ॐ जगन्नाथाय विद्महे वासुदेवाय धीमहि तन्नो विष्णु प्रचोदयात्। ॐ नमः कृष्णाय गोविंदाय गोपीजनबल्लभाय। ॐ नमः कृष्णाय। ॐ नमः कृष्णाय गोविंदाय गोपीजनबल्लभाय। ॐ नमः कृष्णाय। हे जगतरनाथ जगन्नाथ मणिमा, तुम चरण तले प्रणाम जनाई मु आजी मोर कथावस्तु को आरंभ करी। आजीरो प्रथम अनुभूति, सर्वप्रथमें ये कला शांत मणिमा चरण तले प्रणाम जनाऊँ। हे जगन्नाथ कला शांत मणिमा, कहीं के जाने प्रभु तुम्हें मोर खूब मन पड़ुछ। तुमर से ही मंद मंद हस भक्त, तुमर करुणा को केबे भूली पारे नी ठाकुर। कहीं प्रभु तुम्हें तुम भक्त मानक ये आपणार करनि, तापाई तुम्हें ये अधीर हो पड़ो। मु जानी प्रभु भक्तर भाव डोरी एत सक्त जे तुम्हें तार डोरी रे बांधि हो जाओ। ता भावना रे तुम्हें सदा सर्वदा छाईपरी रही था। मो कला शांत ये दयालु भक्त आखिर जदि दुई टोपा लुह झरी जाए से रत्न सिंहासन उपरे शांति रे बसी पारे नी। ये सृष्टि तो तारी पाई, से तो स्रष्टा जगतर नाथ सर्वनियंता ईश्वर। ता पाखरे भक्तर मूल्य है भल पाइबा। ये जीवन हेउची एक परीक्षा। हे जगन्नाथ प्रेमी भाई भणी माने, मु आपण मानको कहिबाकु चाहूची, आमे ये जो जन्म नहींचे ये जीवनटा केवल एकमात्र परीक्षा। प्रतिक्षण आमको परीक्षा देवाक पड़ी था। केतेबेले मनुष्य परीक्षा रे हारी जाए तो केतेबेले जीति जाए। आउ ए परीक्षाटा एते संघर्षमय ताहा वर्णना करि हुएनि। केतेबेले ता आखिरु असुमारी लुहर धार बहिबाक पड़े तो केतेबेले हसी हसी समय काटिबाक पड़े। एही होछि जीवन, यही हूँ जीवन। यही जीवन चलापथरे आम जदि से जगन्नाथ चरण तले शरण पशिबा, आमर सब दुख से लाघव करी। आज से कला शांत मणिमा एक मो प्रति आशीर्वाद को मु आपण मानक पाखे से अनुभव को बांटवाक चाहूँगी। श्रद्धार सहित आपण मैंने श्रवण कले मु अत्यंत खुशी हेबी। जय जगन्नाथ, जय पंचसखा। दिनकर सत्य अनुभूति मुखे व्यक्त करने को जाऊँगी। मोर मानसिक अवस्था भल न थाए, परिस्थिति एमती संगीन थाए, मुखे कहीपर खाली ये कहूँ। निस्वार्थपर भावे मनीष जदि क्या स्नेह करें पर आपणा न भावी ताक निजर भविष्य और आशावाड़ी भावि थाए। से बाड़ीटी से आशावाड़ीटी जदि तुम हृदय को भांगी रुजी चुरमार करी तुम प्रति प्रतिशोध परायण हुए। आ तुम त्यागर मूल्य बदल पादरे दली चकटी दिए तेबे से मनीष हृदय को केते आघात लगे। से लुह न कांदि रक्त कांदि सेमती एक परिस्थिति दे आम गति करू। खाली से जगन्नाथ को डाकी डाकी समय गुड़ाक काटिदे थाए। से कथा मन पड़े आज भी मो आखिर लुह चली आसुची। ए दुनिया रे सत्य ना जी आड़े देख अविश्वास मानव जाति हिंस्र पिता माता गुरुजन इमान प्रति असम्मान मोपाई एत दुख अच्छी जापारी से ही जगतर नाथ जगन्नाथ कला शांत आही पारे पाखरे मत आश्रय दे भूली पारि जार कहीं नाई से कला शांत एका थाए। सबू मोह को छाड़े मोर परिवार तांकरी शरण रे थाओ। हठात खबर आसी पहुँचला मो शशुर हठात लाटिन रे पड़ी गले। संगे संगे समय
ଭୋର 5ଟା ଆମେ ବାହାରିଲୁ ତାଙ୍କ ପାଖକୁ। ତାଙ୍କ ପାଖରେ ସମସ୍ତେ ଥିଲେ। ଆମେ ହସ୍ପିଟାଲ ନେଇଗଲୁ ଭୁବନେଶ୍ୱର। ତାପରେ ଭୁବନେଶ୍ୱର ଡାକ୍ତର ତାଙ୍କୁ କଟକ ପଠାଇଦେଲା। କଟକରେ 5-6 ଦିନ ନନା ରହିଲେ। ତାଙ୍କର ଆସ୍ତେ ଆସ୍ତେ କଥା କହିବାର ଶକ୍ତି କମିଗଲା। କାହାକୁ ଆଉ ଚିହ୍ନି ପାରିଲେ ନାହିଁ। ପାଟିଆଡ଼େ ମଧ୍ୟ ଆଉ ଖାଇପାରିଲେ ନାହିଁ। ତାଙ୍କର ନାଜାଲ ଫିଡ଼ିଙ୍ଗ ଲାଗିଥାଏ। ଡାକ୍ତର ଆମମାନଙ୍କୁ କହିଲା, ଆପଣମାନେ ନିଅନ୍ତୁ, ଆପଣଙ୍କର ସ୍ନେହ ଶ୍ରଦ୍ଧା ତାଙ୍କୁ ବଞ୍ଚାଇବାରେ କିଛି ସାହାଯ୍ୟ କରିବ। ଏବେ ବିପଦମୁକ୍ତ, ତାଙ୍କୁ ନେଇଯାଆନ୍ତୁ। ତାଙ୍କର ଭଲ ହେବେନି, ଭାଙ୍ଗି ପଡ଼ିଲେ। ହଠାତ୍ ମୋର ସ୍ୱାମୀଙ୍କ ଆଖିରେ ଲୁହ ଛଳଛଳ ହୋଇଗଲା। ତାଙ୍କ ମନ ସମ୍ଭାଳି ହେଲାନି। ସେ ତାଙ୍କୁ ସମ୍ ହସ୍ପିଟାଲକୁ ଆଣି ଆସିଲେ। ସମ୍ ହସ୍ପିଟାଲ ଡାକ୍ତର କହିଲା, ଭେଣ୍ଟିଲେଟର ଆଇସିୟୁ ଭିତରେ ରହିବା ପାଇଁ ଆଙ୍କ ଉପରେ ଭରସା ନାହିଁ, କିନ୍ତୁ ମୋର କଳାଶାନ୍ତ ଉପରେ ଅସୀମ ଭରସା ଥାଏ। ମୋର ସ୍ୱାମୀ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି। ସେ ଆଖି ଛଳଛଳ କରି ମୋତେ କହିଲେ, ତୁ ପରା ଜଗନ୍ନାଥଙ୍କୁ ଭଲ ପାଉ। ଜଗନ୍ନାଥ କ'ଣ କଲେ? ମୋ ସ୍ୱାମୀ ବହୁତ ଭଲ ମଣିଷ, ଏତେ ଭଲ ତାଙ୍କୁ ବର୍ଣ୍ଣନା କରିହେବ ନାହିଁ। ସେ ବାପା ମା ଭାଇ ଭଉଣୀ ପୁତୁରା ଝିଆରି ସମସ୍ତଙ୍କୁ ସେ ଭଲ ପାଉଥିଲେ। ପୁତୁରାମାନଙ୍କୁ ପୁଅ ପରି ମଧ୍ୟ ଭଲ ପାଉଥିଲେ। କି ମାନୁ ବା ନ ମାନୁ, ତାଙ୍କ ଋଣ କେହି କେବେ ଶୁଝିପାରିବେ ନାହିଁ। ସେ ମୋ ପାଇଁ ଚଳନ୍ତି ଠାକୁର, ଉଦାର ମଣିଷ। ତାଙ୍କର ଜଗନ୍ନାଥଙ୍କ ପ୍ରତି ଅଭିମାନ ଭରା କଥା ମୋତେ ଖୁବ୍ କଷ୍ଟ ଦେଲା। ମୁଁ ମେଡ଼ିକାଲରୁ ଘରେ ରଖିଥିବା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲି। କହିଲି, ହେ କଳା ଶାନ୍ତ ମଣିମା, ତୁମେ ହେଉଛ ଦୁଃଖୀର ଦରଦି ବନ୍ଧୁ, ଜଗତର ନାଥ। ତୁମ ପାଦ ତଳେ ମୁଁ କାନି ପାତି ଭିକ ମାଗୁଛି। ଶାନ୍ତେ, ମୋ ଶ୍ୱଶୁରଙ୍କୁ ଆଉ କିଛି ଦିନ ବଞ୍ଚାଇ ଦିଅ। ସେ ଖୁବ୍ ଭଲ ମଣିଷ ପ୍ରଭୁ, ତାଙ୍କ ଜୀବନ ଭିକ୍ଷା ମାଗୁଛି ମୁଁ। ମୋର ମାନ ରକ୍ଷା କର ପ୍ରଭୁ, ମୋର କଥା ରକ୍ଷା କରିଲେ ଆମମାନଙ୍କର ଚେଷ୍ଟା। ନନା 1.5 ବର୍ଷ ବଞ୍ଚିଲେ। ତାଙ୍କର କହିବା ଶକ୍ତି କମିଯାଇଥିଲା। ମୁଁ ସେଇ କାଳିଆ ଚରଣରେ ଶରଣ ପଶି ଗାଁକୁ ଚାଲିଗଲି। ମୋ ଶ୍ୱଶୁରଙ୍କୁ ମୋରି ପାଖରେ ଶୁଆଇଲି। ପ୍ରତିଦିନ ତାଙ୍କୁ ଶୁଆ ପରି ମୁଁ କଥା କହିବାକୁ ଆରମ୍ଭ କଲି। ସେ ଜଗନ୍ନାଥଙ୍କ ଶ୍ଳୋକ ବୋଲି ଚାଲିଲି ଆଉ କହିଲି, ଏ ଜଗନ୍ନାଥ, ଏ ହେଉଛି ମୋର ସେବା, ଏଇ ସେବା ମୁଁ ତୁମକୁ କରୁଛି। ତାପରେ ମାସେ 1.5 ମାସ ବିତିଗଲା। ଶ୍ୱଶୁରଙ୍କର ନାଜାଲ ଫିଡ଼ିଙ୍ଗ ଚାଲିଥାଏ। ଜକଜକ କରି ଚାହୁଁଥାନ୍ତି, ତାକୁ ପ୍ରଳାପ ଫିଙ୍ଗା ଫୋପଡ଼ା କରୁଥାନ୍ତି। ମୁଁ ତାଙ୍କ ପାଖରେ ଆଉଁସି ଦିଏ। ଦିନେ ଭୋରୁ ଉଠି କହିଲି, ନନା କୁହ, କଥା କୁହ ନନା, କୁହ ଓଁ, କୁହ ନନା, କୁହ ଓଁ। ସେ ଶକ୍ତିର ଏତେ ଶକ୍ତି ବର୍ଣ୍ଣନା କରିହେବନି। ନନା ଖନେଇ ଖନେଇ କହିଲେ ଓଁ। ମୁଁ କହିଲି, କୁହ ନନା, ନମ ନମ ଶିବାୟ। ନନା କଥା କହିବାକୁ ଲାଗିଲେ, କହିଲେ ଓଁ ନମ ଶିବାୟ। ମୁଁ ମୋ ସ୍ୱାମୀକୁ ଉଠାଇ କହିଲି, ଦେଖ ନନା କଥା କହୁଛନ୍ତି, ନନା କଥା କହୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆସ୍ତେ ଆସ୍ତେ ନନାଙ୍କର ନାଜାଲ ଫିଡ଼ିଙ୍ଗ ବନ୍ଦ ହୋଇଗଲା। ସେ ପାଟିଆଡ଼େ ସୁନା ପିଲା ପରି ଖାଇବାକୁ ଲାଗିଲେ। ନାନା ବାୟା ଗପ କହି ମୁଁ ତାଙ୍କ ସବୁଦିନ ଖୁଆଉଥାଏ। ମୁଁ ନୁହଁ, ଖାଲି ମୋ ଯା ବି ମଧ୍ୟ, ସାନ ଯା ବଡ଼ ଯା ସମସ୍ତେ ମିଶି ତାଙ୍କ ସେବାରେ ଲାଗି ପଡ଼ିଥାନ୍ତି। ମୁଁ କାହିଁ ଠାକୁରଙ୍କ ପାଖରେ ମିଛ କହିବି? ସମସ୍ତେ ସେବା କରିଥାନ୍ତି। ନନା ଆସ୍ତେ ଆସ୍ତେ ଖାଇଲେ, ସମସ୍ତଙ୍କୁ ଚିହ୍ନିଲେ, କିନ୍ତୁ ତାଙ୍କର ନାଁ ସେ କହିପାରୁନଥିଲେ। ମୁଁ ତାଙ୍କୁ ପ୍ରତିଦିନ ଦାନ୍ତ ଘଷେଇଲା ବେଳେ କୁହେ, ନନା ତୁମ ନାମ କ'ଣ? ପରିବାର ଲୋକ ସମସ୍ତଙ୍କୁ ଗୋଟି ଗୋଟି ଚିହ୍ନେଇବାକୁ ପଡ଼ିଲା। ସବୁ ଚିହ୍ନି ପାରିଲେ, ଶାନ୍ତିରେ ରହିଲେ, କିନ୍ତୁ ଚାଲିପାରୁନଥାନ୍ତି। ସେ ବେଡ଼୍ରେ ଶଯ୍ୟାଶାୟୀ ଅବସ୍ଥାରେ ଥାନ୍ତି। ତାଙ୍କର ସେବାରେ ଆମେ ସମସ୍ତେ ଥାଉ। ସେଇ ଜଗନ୍ନାଥ କଳା ଶାନ୍ତ
ଥିଲେ ଭକ୍ତର ଦରଦୀ ବନ୍ଧୁ ଶଶୁରଙ୍କୁ ମୋର ଦେଢ଼ ବର୍ଷ କାଳ ବଞ୍ଚାଇ ରଖିଲି। ଆମର ଆତ୍ମା ଶାନ୍ତି ଲାଭ କଲା। ଶ୍ରୀଜଗନ୍ନାଥଙ୍କ ଋଣ କେହି କେବେ ଶୁଝିପାରେନି। ଆଉ ଏତିକି ନାହିଁ, ଆଗକୁ କଥାବସ୍ତୁ ମଧ୍ୟ ଅଛି। ମୋ ଆଗାମୀ ଏପିସୋଡ଼ରେ ମୁଁ ସେଇ ଜଗନ୍ନାଥଙ୍କର ବାକି ଥିବା ଅନୁଭୂତିକୁ ବଖାଣିବି। ସେଇ କୃତାଙ୍କରି କୃପାରେ ମୋ ଶ୍ୱଶୁର ସମସ୍ତଙ୍କୁ ଚିହ୍ନିଲେ। ଦିନେ ନୁହଁ ଓଳିଏ ନୁହଁ ଡାକ୍ତର ନିରାଶ ହୋଇଯାଇଥିଲେ, ଦେଢ଼ ବର୍ଷ ବଞ୍ଚିଲି। ମୋ ଝିଅର ବାହାଘର ମଧ୍ୟ ଦେଖିଲି, ମୋର ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କଲେ। ଆଗାମୀ ଅଧ୍ୟାୟରେ ମୁଁ ସେସବୁର କଥାବସ୍ତୁ ନିଶ୍ଚୟ କହିବି। ଆଜି ପାଇଁ ଏତିକି କହି ମୁଁ ମୋର ଜଗନ୍ନାଥଙ୍କ ଅନୁଭୂତିକୁ ବିରାମ ଦେଉଛି। ଯଦି ଆପଣଙ୍କ ହୃଦୟକୁ ଭଲ ଲାଗିଥିବ ତେବେ ସେହି ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଅ। ଦେଖିବ ସେ ଗୋଟାପଣେ ଆପଣଙ୍କର ପାଖେ ପାଖେ ଆପଣାର ହୋଇଥିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଦଶ ଅବତାର ରାମଙ୍କ ଅବତାର ଉପରେ ସନ୍ଧ୍ୟାବେଳକୁ ନିଶ୍ଚୟ ଆପଣମାନଙ୍କୁ କହିବି। ରଖୁଛି। ଜୟ ପଞ୍ଚସଖା।